ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ରବିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ୍‌ଲାଇନ୍ସ। ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ସମାଜବାଦୀ ପାର୍ଟିରେ ଯୋଗ ଦେଲେ ଭାରତର ଉଚ୍ଚତମ ବ୍ୟକ୍ତି ଧର୍ମେନ୍ଦ୍ର ପ୍ରତାପ ସିଂହ, ଉଚ୍ଚତା 8'2". ଘରୋଇ ଲ୍ୟାବ୍ରେ ଲିଙ୍ଗ ନିରୂପଣ ଘଟଣାରେ ଆଉ ଜଣେ ଗିରଫ, ରାଜ୍ୟ ବାହାର ଲିଙ୍କ କଟକ। ଗୋଟିଏ ଦିନରେ ଦେଶ ପାଳିଲା ଦୁଇ ମହାନ ନାୟକଙ୍କ ଜନ୍ମଦିନ, ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏ। ନେତାଜୀ ଜୟନ୍ତୀଙ୍କୁ ଦେଶ ନାୟକ ଦିବସ ଏବଂ ଜାତୀୟ ଛୁଟି ଘୋଷଣା କରିବାକୁ ମମତା ବାନାର୍ଜୀଙ୍କ ଦାବି। ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ସମ୍ଭାବନା, ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ପୁନଃ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ ହେବ। ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଅନ୍ଲାଇନ୍ ଶିକ୍ଷାଦାନ କରାଯିବ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଗୋଟିଏ କ୍ୟାମ୍ପସରେ ଚାଲିଛି ପ୍ଲସ୍ ଟୁରୁ ପିଏଚ୍ଡି। 7 ବର୍ଷ ପରେ ବି ହୋଇପାରିଲାନି ଦ୍ୱିତୀୟ କ୍ୟାମ୍ପସ ପାଇଁ ଜମି ଚିହ୍ନଟ। କୋଟିଆ ଅଞ୍ଚଳବାସୀଙ୍କ ବିକାଶକୁ ଗୁରୁତ୍ୱ ଦେବି, ମମତା ଜାନି, କୋରାପୁଟ ଜିଲ୍ଲାର ସର୍ବଦଳୀୟ ସରପଞ୍ଚ। ବରଯାତ୍ରା ଦଳୀକୁ 20,000 ଟଙ୍କାର ଜରିମାନା, ଡିଜେ ଜବତ, ସମ୍ବଲପୁର। ରାଜଧାନୀରେ ମାତିଛନ୍ତି ଲୁଟେରା, ରାସ୍ତାଘାଟଠୁ ଆରମ୍ଭ କରି ଗଳିକନ୍ଦି ସବୁଠାରେ ଅପରାଧର ଲମ୍ବା ଚେର। କାର୍ଯ୍ୟକାରୀ ହେଉନି ଯୋଜନା, ଭୋଟ ବର୍ଜନ ପାଇଁ ଶପଥ ନେଲେ ଗ୍ରାମବାସୀ, ଅନୁଗୁଳ ଛେଣ୍ଡିପଦା। ରାଜ୍ୟରେ ଟେଷ୍ଟିଂ ବଢ଼ିଛି, ଗୁରୁତର ରୋଗୀଙ୍କ ସଂଖ୍ୟା କମ୍ ରହିଛି। ଦେଶରେ ଓମିକ୍ରନ୍ ଗୋଷ୍ଠୀ ସଂକ୍ରମଣ ସ୍ଥିତି, ସୂଚନା ଦେଇଛନ୍ତି ବିଶେଷଜ୍ଞ କମିଟି। 5 ବର୍ଷ ପର୍ଯ୍ୟନ୍ତ ଦଳ ଛାଡ଼ିବ ନାହିଁ, ଏମିତି କହି ଭଗବାନଙ୍କ ପାଖରେ ଶପଥ ନେଲେ କଂଗ୍ରେସରେ 36 ବିଧାୟକ ପ୍ରାର୍ଥୀ, ଗୋଆ। ପଞ୍ଜାବ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଦେଶରେ ଆଉ ରହିବନି ଚାକିରି ସମସ୍ୟା, 2022 ଶେଷ ସୁଦ୍ଧା ସୃଷ୍ଟି ହେବ 3 କୋଟି ଚାକିରି, ଡେଭଲପମେଣ୍ଟାଲ ରିପୋର୍ଟ। ଆଜି ସକାଳେ ରାଜସ୍ଥାନ ରାଜ୍ୟପାଳ କଲରାଜ ମିଶ୍ରଙ୍କ ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କରାଯାଇଥିଲା। ମାତୃଭୂମିର ମମତା ଆଗରେ ତ୍ୱଚ୍ଛ ହେଲା 50 ଲକ୍ଷ ଟଙ୍କାର ପ୍ୟାକେଜ। ଦେଶ ପାଇଁ ବିଦେଶ ଚାକିରି ଛାଡ଼ି ଆଇପିଏସ୍ ହେଲେ ପାଟନା ପୁଅ। ଅରୁଣାଚଳରେ ନିଖୋଜ ବାଳକଙ୍କୁ ଠାବ କରିଛି ଚୀନ ସେନା, ପ୍ରତ୍ୟାବର୍ତ୍ତନ ପାଇଁ ପ୍ରୋଟୋକଲ୍ ଆରମ୍ଭ। ଆମେରିକା 44 ଚୀନ ଯାତ୍ରୀବାହୀ ବିମାନ ବାତିଲ କରିଛି। ଶେଷ ଦିନିକିଆରେ ଟସ୍ ଜିତି ଭାରତର ବୋଲିଂ କରିବାକୁ ନିଷ୍ପତ୍ତି, ସମ୍ମାନ ରକ୍ଷା କରିବାକୁ ଖେଳୁଛି ଭାରତ। ଭାଙ୍ଗିଲା ଧାୱନଙ୍କର 18 ବର୍ଷ ତଳର ରେକର୍ଡ଼, ଅଣ୍ଡର-19 ବିଶ୍ୱକପ୍ରେ ଇତିହାସ ରଚିଲେ ରାଜ, ଅପରାଜିତ 162 ରନ୍। ମାର୍ଚ୍ଚ 27ରୁ IPL 15, ଭେନ୍ୟୁ ମଧ୍ୟରେ ଭାରତ ପଛକୁ ଦ୍ୱିତୀୟରେ ଦକ୍ଷିଣ ଆଫ୍ରିକା।